ଆନ୍ଦୋଳନ କରିଛି। 2016ରେ ଆମେ ଗଲୁ, ଆମକୁ ଅଟକେଇଲେ ଆଜ୍ଞା। 2018ରେ ଗଲୁ, ଆମକୁ ହଂସପଡ଼ାରେ ବ୍ରେକ୍ କଲେ। 19ରେ ଆନ୍ଦୋଳନ କଲୁ, ଚଣ୍ଡିଖୋଲରେ ଅଟକେଇଲେ। ଏଇ କରୋନା ପାଇଁ କରିପାରିନଥିଲୁ 20 ଆଉ 21। ପୁଣି 22ରେ କଲା ବେଳକୁ ପୁଣି ଆରେଷ୍ଟ କଲେ। ଶ୍ୟାମ ଭାଇ ଆରେଷ୍ଟ ହେଲେ, ଆମର ଯାଇଥିଲେ ଭାଇ ଆମର ଦୁର୍ଗା ଭାଇ। ଦୁର୍ଗା ଭାଇକୁ ଆରେଷ୍ଟ କଲେ, ଏଇ ଯେଉଁ ଦଲରାମ ଭାଇ ଯାଇଥିଲେ, ସମସ୍ତେ ଆମେ ଏଠୁ ଆରେଷ୍ଟ ହେଇକି ଆସିଲୁ। ଠିକ୍ ଅଛି। ତ ଏଥରକ ସଂଗଠନ ନିଷ୍ପତ୍ତି ନେଉଛି ଯେ ଆମେ ଆଉ ହାତ ପତେଇବାନି ଆଜ୍ଞା। ବ୍ୟବସ୍ଥା ଆଗରେ ହାତ ନ ପତେଇ ନିଜେ କେମିତି ଗୋଟେ ବ୍ୟବସ୍ଥା ବନେଇବା, ତାକୁ ନେଇକି ସଂଗଠନ ନିଷ୍ପତ୍ତି ନେଇଛି। ସେଥିପାଇଁ ଆମର ଆଜିର ଏ କର୍ମକର୍ତ୍ତା ବୈଠକ। ଆମେ ଯେଉଁ 15-20 ଭାଇ ବସିଛେ, ଆମର ଦାୟିତ୍ୱ ଆଗାମୀ ଦିନ ପାଇଁ କ'ଣ ରହିବ ନା, ପ୍ରତ୍ୟେକ ପଞ୍ଚାୟତରେ, ଆମ ପାଖକୁ ଯେଉଁ ପଞ୍ଚାୟତ ଲାଗିଛି, ପାଟଶାଣୀପୁର ପଞ୍ଚାୟତ ଲାଗିଛି, ସିଦ୍ଧାନ୍ତଚନ୍ଦ୍ରପୁର ଲାଗିଛି, ଆମର କୁଣ୍ଡାବାଇ ଗୋଟେ ପଞ୍ଚାୟତ, କୁଣ୍ଡାବାଇ ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ଏଇ ପାଖାପାଖି ସର୍ବନିମ୍ନ ତ ଚାରିଟା ପଞ୍ଚାୟତ ଅଛି। ପ୍ରତ୍ୟେକ ୱାର୍ଡ଼ରୁ ଦୁଇ ଜଣ କର୍ମକର୍ତ୍ତା ଆମକୁ ଖୋଜିବାର ଅଛି, ଯିଏ ଟିକେ ବିନା ସ୍ୱାର୍ଥରେ ସମାଜ ପାଇଁ ଛିଡ଼ା ହେଉଥିବ ଆପଣମାନଙ୍କ ପରି। ତାହେଲେ ଆମ ସଂଗଠନଟା ମଜବୁତ ହେବ। ଆଉ ଆଗାମୀ ଦିନର ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, 2024 ଇଲେକ୍ସନ୍ ପୂର୍ବରୁ ନିଷ୍ପତ୍ତି ନିଆଯିବ। ଏଇ 15 ଦିନ ଭିତରେ ବହୁତ ବଡ଼ ମିଟିଂ କରିବା ବାରିପଦାରେ, କର୍ମକର୍ତ୍ତା ବୈଠକ କେବଳ। ସେଠି ସମ୍ମିଳନୀ ହେବ, ଚାଷୀମାନଙ୍କୁ ଡକାଯିବନି। ଯେଉଁମାନେ ଆକ୍ଟିଭ କର୍ମକର୍ତ୍ତା, ଯେଉଁମାନେ 2 ଘଣ୍ଟା ଘର ଛାଡ଼ିକି ଯାଇକି ଅନ୍ୟ ଗାଁରେ ଦିପଦ କଥା କହିପାରୁଥିବେ, ତେଣିକି ବୟସ 70 ହେଉ କି 80 ହେଉ, କିଛି ଫରକ ପଡ଼ିବନି ଆମକୁ, ଯିଏ ଚାଷୀର ଅଧିକାର ପାଇଁ, ହକ୍ ପାଇଁ ସଂଗଠନକୁ ମଜବୁତ କରିବା ପ୍ରକ୍ରିୟାରେ ଗାଁ ଗାଁ ଟିକେ ବୁଲି ପାରୁଥିବେ, ସେଇଭଳି ଲୋକମାନଙ୍କୁ ଆମେ ଆଉ 15 ଦିନ ପରେ ଧାନ କଟା ତ ଆଉ ନଥିବ। 15 ଦିନ ପରେ ଯେଉଁ ଡିସେମ୍ବର 15 ପରେ ଆଉ କ'ଣ ଏତେ କଟାକଟା ଥିବ ରାଧା ଭାଇ? ଡିସେମ୍ବର 15କୁ। ଡିସେମ୍ବର 15ରୁ ପ୍ରାୟ 75% କାମ ସରିଯାଇଛି। କିଛି ସରିଯାଇଥିବ। ହଁ, କାମ ତ ସରେ ନା ଚାଷୀର। ଚାଷୀ ମଲେ ତା କାମ ସରିବ, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତା କାମ ସରିବ। ସେଇଟା ଠିକ୍। ତ ଆଉ 15 ଦିନ ପରେ ଅକ୍ଷୟ ଭାଇ ଆସୁଛନ୍ତି। ତ ଆମେ ଆମ ପଞ୍ଚାୟତଟାକୁ ସେଥିପାଇଁ ଆକ୍ଟିଭ କରିବାକୁ ପଡ଼ିବ। 11ଟା ୱାର୍ଡ଼ ଆମର ନୂଆଗାଁ ପଞ୍ଚାୟତରେ, 11 ଦୁଗୁଣେ 22, ସର୍ବନିମ୍ନ 20ରୁ 22 ଜଣ ସର୍ବନିମ୍ନ କର୍ମକର୍ତ୍ତା ଦରକାର। ଆପଣ ଯେତେବେଳେ କର୍ମକର୍ତ୍ତା ଖୋଜିବାକୁ ଯିବେ, ଉତ୍ସାହୀ ଲୋକ ବହୁତ ଅଛନ୍ତି, ସେ ଯୋଡ଼ିଯିବେ। ସେ ଭାଷଣ ଦେଇପାରିବେନି, କିନ୍ତୁ 100 ଟଙ୍କା ପକେଟରୁ ବାହାର କରି ଦେଇଦେବେ। ଠିକ୍ ଅଛି, ଆଉ ତୁ ତେଲ ପକେଇବୁ। ଏ ଗାଁରୁ ଆଦାୟ ହେଇଛି 4000 ଟଙ୍କା ବୋଲି ଆମେ ଆନ୍ଦୋଳନକୁ ବାହାରିଲେ କଲେ। ଗୋଟେ ଆନ୍ଦୋଳନ, ଦୁଇଟା ଆନ୍ଦୋଳନ ହେଇଛି। ଗୋଟେ ପ୍ରଥମେ ବାଇକ୍ ରାଲି କରିଛୁ, ହଁ, ତାପରେ ବି ପୁଣି ପଇସା ଆଦାୟ କରି ଭାଇମାନେ ଯାଇଛନ୍ତି।